ପ୍ରଣାମ ଆଜି କାର୍ତ୍ତିକ ମହାତ୍ମ୍ୟର ଅଷ୍ଟାଦଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି ଜୟ ଜଗନ୍ନାଥ ସ୍ତବ ଶୁକ୍ଳାଙ୍କରଙ୍ଗରଂ ଚତୁର୍ଭୁଜଂ ପ୍ରସନ୍ନଂଗରଂଗାଏ ସର୍ବବିଘ୍ନ ପ୍ରଶାନ୍ତ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସ ଉପାୟ ବିଷ୍ଣୁବେ ନମୋ ବୈ ବ୍ରହ୍ମ ବିଧେୟ ବଶିଷ୍ଠାୟ ନମୋ ନମୋ ଗୁରୁନାମୟ ଅଷ୍ଟଦଶ ଅଧ୍ୟାୟ ନାରଦ ଉବାଚ ଶୁଣରାଗନ ଚୂଡ଼ାମଣି କୃଷ୍ଣଭୂତଙ୍କ ବାକ୍ୟ ଶୁଣି ସେ ବିପ୍ରବର ଧର୍ମଦତ୍ତ ପୁଣି ଭୂମିରେ ପ୍ରଣୀମିତ ଉଠି କପାଳେ କର ଦେଇ ହୋଇଲେ ଶୁଣି ମା ଗୋସାଇ ପ୍ରାଣୀ ସୁଗତି ସ୍ୱର୍ଥ ହୋଇ ସଳ ପ୍ରକାରେ ଧର୍ମ କହି ଯଜ୍ଞାଦି ଦାନ ତୀର୍ଥବତ ତପସ୍ୟା ଚାନ୍ଦ୍ରାୟଣ ମତ ଏମିତି ଧର୍ମ ସଳ ଗୁଣେ ଯେ କରେ ସାତ୍ତ୍ୱିକ ଲକ୍ଷଣେ ବହୁତ ଦିନେ ସିଦ୍ଧି ହୋଇ ଅନ୍ତ୍ୟଚ୍ୟୁତ ପାଶେ ଯାଇ ତୁଳସୀ ଜଳ ପ୍ରାପ୍ତି ମାତ୍ରେ କର୍ମ ସନ ରହିବ ରାତ୍ରେ ଏକଥା ଦେଖିଲି ପ୍ରତ୍ୟକ୍ଷ କଳ ଆରାମ ସ୍ତ୍ରୀ ମୁଖ୍ୟ ଏ ବଡ଼ ଦୁର୍ଲଭ ମହିମା ତୁମେ ସର୍ବଜ୍ଞ ପୂର୍ଣ୍ଣ ଆତ୍ମା ଆଉ କି ଦେଖିଅଛ ନାହିଁ ତୁଳସୀ ଏଣି ତପରାଇ ସଂସାରୁ ଯାଇଛନ୍ତି ତରି ତୁଳସୀ ମୁଖ୍ୟ ସେବା କରି ଏକଥା ଦେଖିଛି ଦେଖ ମୋର ସଂଶୟ ମନୁଦ ବିପ୍ରବଚନେ ବିଷ୍ଣୁତେ ବୋଲନ୍ତି ଶୁଣ ଏ କଥିତେ ତୁଳସୀ ମହିମା ଦେବନ୍ତ କହିବା ତହିଁର ବୃଦ୍ଧ ପୂର୍ବେ ଯେ କାଞ୍ଚି ନରପତୀ ନାମ ତା ଚୂଳ ଚକ୍ରବର୍ତ୍ତୀ ବିଷ୍ଣୁ ଭଗତ ପଣେ ରାଜା ତମେ ପାଳ ଜନ ପ୍ରଜା ତାବତ ରୟିତ ତାବତ ଧର୍ମ ଥାଇଚିତ ତମେ ସକଳ ଜନେ ପ୍ରୀତି ତମେ ସଞ୍ଚୟୀ ସର୍ବକୀର୍ତ୍ତି ଆତ୍ମାର ତାରଣ ନିମନ୍ତେ ବିଷ୍ଣୁ ସେ ବୈ ଶୁଦ୍ଧ ଚିତେ ପୂର୍ବେ ସମୁଦ୍ର ତୀରେ ରାଜା ନିତ୍ୟ କରାଇ ବିଷ୍ଣୁ ପୂଜା ପାଷାଣେ ଦେଉଳ ତୋଳାଇ ପାରୁ ସେ ପୋଖରୀ ଖୋଳାଇ ବିବିଧତରୁ ଫଳ ପୁଷ୍ପେ ଯତ୍ନେ ରୂପି ଚାରି ପାଶେ କରାଇ ସୁବର୍ଣ୍ଣ ପ୍ରତିମା ଅନନ୍ତ ପୁରୁଷ ଉତ୍ତମା ପ୍ରସାଦ ମଧ୍ୟ ତାଙ୍କୁ ସ୍ତପି ଆଗେ ପୂଜୈ ନାମ ଜପି ନବୀନ ରତ୍ନ ହୀରା ମାଣିକ୍ୟ ମୁକୁ ତାପ ଭୋଳା ବୈଦୁଜ ପଦ୍ମ ରାଗମଣି ବର୍କତ ରତ୍ନ ଆଦି ଆଣି ମଣ୍ଡଳୀ କରି ବିଷ୍ଣୁ ଅଙ୍ଗେ ବସ୍ତ୍ର କୁସୁମ ନାରଙ୍ଗେ ବିବିଧ ଉପହାର ବାରି ପୂଜା କର ସ୍ତୁତି ପଡ଼ି ନନ୍ଦ ଚନ୍ଦନ ଧୂପ ଦୀପେ ସଂଯୋଗୀ ଶ୍ରୀହରି ସମୀପେ କର ପୂଜା କର ସୁତ ମନେ ଆଜ୍ଞା ମାଗଇ ପ୍ରତିଦିନେ ହେ ପ୍ରଭୁ ପରମ ଈଶ୍ୱର ମୋର ପ୍ରଜାଙ୍କୁ ସୁଖୀ କର ପ୍ରକାଶ ହୁଅ ସର୍ବହୃଦେ ଓ ମନର ଉତ୍ତୁମ୍ଭ ପାଦେ ହେମନ୍ତ ବୋଲି ଆଜ୍ଞା ମାଗେ ଜଗତ ଜନ ଅନୁରାଗେ ହେମନ୍ତେ କେତେ କାଳ ଗଲା ଦିନେ ହେମନ୍ତ କୃତ୍ୟ ହେଲା ଦ୍ରୌପଦୀ ବିଷ୍ଣୁ ପୂଜା କାଳେ ଏକ ବ୍ରାହ୍ମଣ ଆସି ମିଳେ ନାମ ତାହାର ବିଷ୍ଣୁଦାସ ସେହି ନଗରେ ତାର ବାସ ଦଶମୀ ତିଥି ଦିଶି ଶେଷେ ବିଷ୍ଣୁଙ୍କର ସନ ଆସେ ସ୍ନାନ ସାରି ପ୍ରାତ କାଳେ ପ୍ରବେଶ ହେଲା ଦେବଳେ ହସ୍ତେ ତା ତୁଳସୀ ମଞ୍ଜଳି ବିଶେଷ ପତ୍ର ତୃଣ ଭରି ଦେଉଳ ଭିତରେ ସମ୍ଭାଇ ମଣ୍ଡିଲା ବିଷ୍ଣୁ ଅଙ୍ଗେ ନେଇ ପ୍ରଭୁ ତୁଳସୀ ଦଳେ ବିଷ୍ଣୁ ବେଶ ତାଙ୍କୁ ହୋଇଲା ଅଦୃଶ୍ୟ ତା ଦେଖି କୃପେ ରୂପର ବିପ୍ରକୁ କର ଇଧିକାର ହୋଇଲା ନିକଥର ବୁଦ୍ଧି ତୁ କି ସଜାଣ ପୂଜା ବିଧି ସ୍ୱଭାବି ଦୁଃଖୀ ଅକିଞ୍ଚନ ଦରିଦ୍ର ପଣିଜ୍ଞାନହୀନ ତୋତେ ମିଳିବ ଅବାଗିଷ ବିଷ୍ଣୁଙ୍କୁ କରିବୁ ସନ୍ତୋଷ ଦେଖ ମୋ ଘର ପୂଜା ବିଧି ରତ୍ନ କାଞ୍ଚନ ସର୍ବସିଦ୍ଧି ମଣ୍ଡିଛି ବିଷ୍ଣୁ କଳେ ବରେ ହେମନ୍ତେ ଦିଶଇ ସୁନ୍ଦରେ ତୁ ଆସି ବେଶ ଭ୍ରାନ୍ତି କଲୁ ତୁଳସୀ ଦଳେ ଉପାଡ଼ିଲୁ ଏଣୁ ମୋ ମନେ ମହାତାପ ନ ଦେଖି ବିଷ୍ଣୁ ନିଜ ରୂପ ତୁ ଯେ ବ୍ରହ୍ମାଣ୍ଡ ବୁଦ୍ଧି ନଷ୍ଟ କେବଳ ବର୍ଣ୍ଣ ମଧ୍ୟ ଶ୍ରେଷ୍ଠ ତେଣୁ ସହିଲୁ ତୋର ଦୋଷ ଆଉ ଅବୁଲିବୁ ଅବାକିଶ ରାଜା ବିଛନ ରାଜା ବଛନ ବିପ୍ର ଶୁଣି ଛଦିରେ କହୁ ଅଛି ବାଣି ହେଲୁ କ'ଣ କରିବା ଗୋପ ମୋଠାରୁ ଶୁଣିବା ସ୍ୱରୂପ ଉତ୍ତମ ଋଷିଙ୍କ ବଚନେ ମୁଁ ଶୁଣିଅଛି ପୂର୍ବ ଦିନେ ବିଷ୍ଣୁ ପୂଜା ନିମନ୍ତେ ଦ୍ରବ୍ୟ ବହୁ ବିଧାନେ ଭିଆଇବ ପୃଥିବୀ ତୁଲେ ପାତ୍ର କରି ବ୍ରହ୍ମା ବଚନେ ଶକ୍ତି ଧରି
द्रव्य संजीव शुद्ध चिते सत समुद्र जल जेते अर्घ्यमते क्षीर मेरु समान अलंकार शपत निधि रत्नमणि मंडी विष्णु अंगयानी हरिजात हरि पुष्पे मलय चंदन सुभाषे षोड़श भावे पूजा विधि निगम मंत्र करी जगते जेते सर्व फल पूजारे बाढ़ सकल ब्रह्म मुनि उपदेश विष्णु को बुझी हर से तेणे होते धर्म तुलसी दले रोहे सम तुलसी कोमल मंदरी मेरी हस्तरे थिव करी जे जहा देव विष्णु शिरे से धर्म करे रसरे विष्णु श्री मुखे छंती करी विधाता सब शास्त्रे ईश्वर मुई आदि जने प्रकाश कले जने जने तेणु प्रसिद्ध हे तुलसी गोविंद पूजारे प्रशंसी केवे कथा नरे मीछ तू राजा गुरुद्वारे पूछ एवं ब्राह्मण वचने राजा कही को भवने तुई प्रनिश्चय बड़ दुष्ट मते कराऊ आशी दुष्ट ए मोर धर्म कीर्ति जेते प्रकाश होई जगते के आशंका करी पारी तू का मोर संगे सरी तुलसी रुखे केते रोपी आपे बोलाओ छूत पी आपणा गुण कहु बंदी मोर शेष धर्म नीति एक कथा प्रच्छन्न बुझीबा चल उत्तम स्थाने जीवा मो गुरु मुदुगल ऋषि सर्वदा गया तीर्थवासी तांक संगति विप्र गणे अछन्ति वैष्णव गणे जाग संपादी धर्म बाटे अछन्ति गया नदी तटे सेठारे धर्म कर्म विधि प्रच्छन्न हेउ अछि सिद्धि तांक निकटे चल जीवा एक कथा तांकु पचारिबा तुलसी सेवा धर्म फल आउ जावत करी ठूल के थे गुरु रघु बा विप्र गोष्ठी पचारिबा ए मंत बोली विप्रमणि विप्रंकु संदे संदे आणि से दिन निज पुरे रही प्रभात गले पथ बाई तृतीय दिन अवशेषे मिलिले गदा घर देशे देखिले गदा नदी कीरे दक्षिण कूल वन घरे बहुत शिष्य गण तुले यज्ञ करती मुदुले बहुत संभार विघाई निरते अन्नदान विविध वन मनोहर निर्माण धर्मशाला पुर जति वैष्णव वृंद मिली तुलसी वन प्रतिपाड़ी दिय नाना उपहार विष्णु सेवारे तत्पर तुला मकर मेष मास श्री एकादशी उपवास ए धर्मवान कही मुखे दिन बंचती अति सुखे ता देखि चोल चक्रवर्ती आनंदे चाहि चौकति जे विष्णु दास निजवर मने चिंतई चक्रधर आनंद यज्ञ स्थान देखि राजा सहित चिते सुखी सुमरी गुरु उपदेश कहई मोआ देव दास सकल लोक चिंतरी बसा गुरु जीवतरी सकल लोक चिंतरी बसा गुरु जीवतरी प्रभु करुणामय आपण ही भरोसा इति श्री पद्मपुराण उत्तरखंडे कार्तिक महात्म्ये चोल राज विष्णुदास संवाद नाम अष्टदशो अध्याय करुणासागर करुणा भरी जी अपनी भरोसा अपनी भरोसा अपनी भरोसा।